ବାର୍ଦ୍ଧକ୍ୟର ବୋଝ ସାଙ୍ଗକୁ ଦାରିଦ୍ର୍ୟର ତାଡ଼ନା, ତା ସାଙ୍ଗକୁ ଦାଉ ସାଜିଛି ଦୁର୍ଭାଗ୍ୟ। ନିଜ ଅଣ୍ଟାରେ ବଳ ନାହିଁ ଘର ଖଣ୍ଡେ କରିବାକୁ, ଛାଟିମାଟି ଘରେ ପଡ଼ି ରହିଛନ୍ତି ଶାଶୁବୋହୁ। ମୌଳିକ ଅଧିକାରରୁ ବଞ୍ଚିତ ହୋଇଥିବା ଏମାନଙ୍କ ପାଇଁ ପକ୍କା ଘର ଯେମିତି ସାତ ସପନ। କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ଗାଁର ଏଭଳି ଏକ ପରିବାର ଯାହାର ଅବସ୍ଥା ଦେଖିଲେ ମନରେ ଆପଣ ଛାଇଁ ପ୍ରଶ୍ନ ଉଠିବ, ସରକାରୀ ଯୋଜନା ସବୁ କାହା ପାଇଁ? ରାଧା ବେହେରା ବୟସ 80 ଛୁଇଁଲାଣି, ଆଖିକୁ ଭଲ ଦିଶୁନି, ଚମଧୁରୁ ଧୂଡ଼ ହେଲାଣି। ସ୍ୱାମୀ ଓ ପୁଅଙ୍କ ମୃତ୍ୟୁ ପରେ ବେସାହାରା ହୋଇ କେମିତି ଜୀବନ ବିତାଉଛନ୍ତି ଆପଣ ଦେଖିଲେ ବି ଆପଣଙ୍କ ଆଖିରୁ ଲୁହ ଝରିଯିବ। ଦିଓଳି ଦିମୁଠା ଦାନା ଯୋଗାଡ଼ କରିବାକୁ ସଂଗ୍ରାମ କରୁଛନ୍ତି ବିଧବା ଶାଶୁବୋହୁ। ବୟସର ଅପରାହ୍ନରେ ଘର ଖଣ୍ଡିଏ ମିଳିନଥିବା ବେଳେ ଏହି ଝାଟିମାଟି ଘରେ ପଡ଼ି ରହିଛନ୍ତି ବିଧବା ଶାଶୁବୋହୁ। ଯେଉଁ ଘରର ନାଁ ଅଛି କବାଟ, ନା ଘର ଚାରିପଟେ ଭଲ କାନ୍ଥଟିଏ ଅଛି, ମଶା ଡାଉଁସରେ ଏଇଠି ଏମିତି ପଡ଼ି ରହିଛନ୍ତି ଏମାନେ। ଘର ପଡ଼ିଛି ବାପା, ଆଉ ମାଗିଯାଚି ଖାଇକିରି ତ ଚଳୁଛି, ଯାହା କହୁଛୁ ସେଇଆ ହଉଛି। ମାଗିଯାଚି ଖାଇକିରି ଗୋଟେ କଖର ମାଗିକିରି ଆଣିଲେ ବୋଉ କରିବ, ଆଉ ପରିବା ତ ଦୁର୍ମୂଲ୍ୟ ବାପା, ପଇସା କୋଉଠୁ ପାଇବି କିଣି ଆଣିବି? ଯେତେବେଳେ ସେଇ ସାନ ନାତି ପାଉଛି ଆଣୁଛି ଖାଉଛୁ, ସରିଗଲେ ଗଲା। ମାଗିଲି ପରା ଆସିଲି 5 ଟଙ୍କା ଦିଅ, ମୋର ଭଳିଆ ଲୋକ କ'ଣ ମାଗିବା କଥା? ଶାଶୁ ଦୁଇଟା ଶୋଉଛୁ, ଚରମ ଛେଳି ଯୋଉଠି ଅଛନ୍ତି ସେ ଘରେ ବନ୍ଧା ହେଉଛନ୍ତି, ସେ ଘରକୁ ଯାଉନୁ ଦେଖିବୁ କେମିତିଆ ଘର। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ସାଲେପୁର ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଶିଶୁଆ ଗାଁ। ଜିଲ୍ଲା ପ୍ରଶାସନ ହେଉ ଅବା ନିର୍ବାଚନ ବେଳେ ପ୍ରଚାରରେ ଯାଉଥିବା ମାଳମାଳ ନେତା ମନ୍ତ୍ରୀଙ୍କ ଆଖି ପଡ଼ୁନି ଏହି ବୃଦ୍ଧା ରାଧା ବେହେରାଙ୍କ ଉପରେ। ଏଯାଏଁ ଆବାସ ଯୋଜନାରେ ହେଉ କି ବିଜୁ ପକ୍କାଘର ଯୋଜନାରେ ଏମାନଙ୍କୁ ଖଣ୍ଡିଏ ଘର ବି ମିଳିନି, ରାସନ କାର୍ଡ଼ ଥାଇ ବି ଚାଉଳ କିଲୋଟିଏ ପାଇପାରୁନାହାନ୍ତି। ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କଠାରୁ ନେଇ ଜିଲ୍ଲା ପ୍ରଶାସନ ଯାଏଁ ସମସ୍ତଙ୍କୁ ଜଣାଇଛନ୍ତି, ହେଲେ ଦୁଃଖ ଶୁଣୁନାହାନ୍ତି କେହି। ଓଳିଏ ଖାଇଲେ ଆର ଓଳିକି ଖାଇବେ କି ନାହିଁ ତା ବି ଜାଣିନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଯୋଜନା ଉପରେ ଯୋଜନା ଘୋଷଣା କରୁଛନ୍ତି ସତ, ହେଲେ ଏ ଯୋଜନା କାହା ପାଇଁ? ରାଧା ବେହେରା କ'ଣ ଘର ଖଣ୍ଡିଏ ପାଇବାକୁ ଯୋଗ୍ୟ ନୁହନ୍ତି? ତାହେଲେ ରାଧାଙ୍କ ପାଇଁ ଏତେ ଅନ୍ୟାୟ କ'ଣ ପାଇଁ? କ'ଣ କରୁଛନ୍ତି ସ୍ଥାନୀୟ ସରପଞ୍ଚ ଜିଲ୍ଲା ପ୍ରଶାସନ? କେତେ ବର୍ଷ ହେଲାଣି, 10-12 ବର୍ଷ ହେଇଗଲାଣି ଥିଲା ଘର, ମୋ ସ୍ୱାମୀ ଥିଲା ସେଇ ମାଟି ଘର ଥିଲା, ସ୍ୱାମୀ ପାଗଳ, ସେ ତା ନାଁରେ ଯାଇତେଇ ଗୋଟେ କରିଦେଇଥିଲେ ଯେ ସିଏ ଯାଇକିରି କ'ଣ ପଇସା ପତ୍ର ଆଣିଛି କି ନ ଆଣିଛି ମୋତେ କହୁନାହାନ୍ତି। ମୁଁ ଯେତେ ପଇସା ପତ୍ର ପାଇଁ ଯାଉଛି ମୋତେ କହୁନି, ତୋ ସ୍ୱାମୀତ୍ର ପଇସା ନେଇଯି, ଆମର ବୁଝିବାକୁ ସୁଝିବାକୁ କେହି ନାହାନ୍ତି, ଆଉ ସିଏ ତ ମରିଗଲା, ମୁଁ ତ ଏ ହଇରାଣ ହେଇକି ଚଳୁଛି, ଆଉ କ'ଣ କରିବୁ, ଏ ଭଙ୍ଗା ଘରେ ପଡ଼ିଯାଉଛି, ଚଳୁଛନ୍ତି ମାଗି ଯାଚି କି ବାପା ଚଳୁଛି, ଆଉ କ'ଣ କରିବି? ହଁ, ଜଣେଇଲୁଣି ସରକାରଙ୍କୁ ଚଳଉଛି ଯେ ସେମାନଙ୍କୁ କହୁନି, ଯେଉଁମାନେ ଗାଁ ପଡ଼ିଶା ଅଛନ୍ତି ସରପଞ୍ଚ ୱାର୍ଡ଼ ମେମ୍ବର ତାଙ୍କୁ କହୁଛି, ସେ କହୁଛି ହଁ ଦେବି, ହଁ ଅମକ ଦିକେନି, ଏମିତି କେତେ ପ୍ରକାରିଆ କଥା କହୁଛି, ମୋ ମୁଣ୍ଡ ଖରାପ ହେଇଯାଉଛି ବାପା, ମୁଁ ତାଙ୍କୁ ଆଉ ପାଖକୁ ଦୌଡ଼ି ପାରିବିନି, ଏ ଘର ବାପା ଏଇ ବୁଢ଼ୀ ବୁଢ଼ୀଟା ଆମେ କେମିତି ପଡ଼ିବୁ ବୋଲିକି କହୁଛି ଆଉ କ'ଣ। ଯଦି ପ୍ରଶାସନ ଏମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତେ ତେବେ ବାକି ଜୀବନ ଏମାନେ ଟିକେ ଭଲରେ କାଟିପାରନ୍ତେ। ସାଲେପୁରରୁ ଅଭୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।